ମାଛ ତରକାରୀ ହେଉ କି ମାଛ ଭଜା ଭାରି ପସନ୍ଦ ସମସ୍ତଙ୍କର। ଦୁନିଆରେ ମାଛକୁ ସବୁଠାରୁ ହେଲ୍ଦି ଫୁଡ୍ କୁହାଯାଇଥାଏ। ମାଛରେ ଅନେକ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ଏଥିରେ ହାଇ କ୍ୱାଲିଟି ପ୍ରୋଟିନ୍ ସହ ଓମେଗା ଥ୍ରୀ ଫ୍ୟାଟି ଏସିଡ୍, ଭିଟାମିନ୍ ଡି, ଭିଟାମିନ୍ ବି ଟୁ, ଆଇରନ୍, ଜିଙ୍କ, ଆୟୋଡିନ୍, ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ରହିଥାଏ। ମାଛ ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ସେହିପରି ଡିପ୍ରେସନ୍ ଏବଂ ଟାଇପ୍ ୱାନ୍ ଡାଇବେଟିସ୍ର ବିପଦ କମ୍ ରହିଥାଏ। ଆମେରିକାର ହାର୍ଟ ଆସୋସିଏସନ୍ ଅନୁଯାୟୀ ମାଛର ସେବନ ସପ୍ତାହକୁ କମ୍ସେ କମ୍ ଦୁଇଥର କରିବା ଉଚିତ ଆଉ ଏହାକୁ ଆପଣଙ୍କ ହେଲ୍ଦି ଡାଏଟ୍ରେ ସାମିଲ କରିବା ଉଚିତ। ତେବେ ଚାଲନ୍ତୁ ଜାଣିବା ମାଛ ଖାଇବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ମସ୍ତିଷ୍କ ପାଇଁ ଲାଭଦାୟକ ରିସର୍ଚ୍ଚ କହୁଛି ମାଛରେ ଓମେଗା ଥ୍ରୀ ଫ୍ୟାଟି ଏସିଡ୍ ଥାଏ, ଯାହା ମସ୍ତିଷ୍କ ପାଇଁ ଲାଭଦାୟକ। ଏହା ବ୍ୟତୀତ ବୟସ୍କ ଲୋକଙ୍କ ଡିମେନ୍ସିଆ ପରି ଭୁଲିଯିବା ରୋଗକୁ ଦୂର କରିଥାଏ ମାଛ। ଏକ ଷ୍ଟଡିରୁ ଏହା ଜଣାପଡ଼ିଛି ଯେ ପ୍ରେଗନେନ୍ସି ସମୟରେ ମାଛ ଖାଇବା ଦ୍ୱାରା ବହୁତ ଲାଭଦାୟକ ହୋଇଥାଏ, କାରଣ ଏଥିରେ ପିଲାର ମସ୍ତିଷ୍କ ବିକଶିତ ହୋଇଥାଏ। ଡିପ୍ରେସନ୍ ଦୂର କରେ ମାଛ ଖାଇବା ଦ୍ୱାରା କେବଳ ଶରୀର ସୁସ୍ଥ ରୁହେ ତାହା ନୁହେଁ, ବରଂ ମେଣ୍ଟାଲ ହେଲ୍ଥ ମଧ୍ୟ ଭଲ ରହିଥାଏ। କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତ୍ୟେକ ଦିନ ମାଛ ଖାଆନ୍ତି ସେମାନଙ୍କୁ କୌଣସି ପ୍ରକାର ମେଣ୍ଟାଲ ହେଲ୍ଥ ସହ ଜଡ଼ିତ ରୋଗ ହୋଇନଥାଏ। ଏଥିସହିତ ମାଛ ଚିନ୍ତା ଅବସାଦକୁ ଦୂର କରିଥାଏ, ହାର୍ଟ ସହିତ ଜଡ଼ିତ ରୋଗ ପାଇଁ ଭଲ। ହାର୍ଟ ରୋଗୀଙ୍କ ପାଇଁ ମାଛ ଖାଇବା ଲାଭଦାୟକ। ଏଥିରୁ ମିଳୁଥିବା ଓମେଗା ଥ୍ରୀ ଫ୍ୟାଟି ଏସିଡ୍ ହାର୍ଟକୁ ମଜବୁତ କରିଥାଏ। ଓମେଗା ଥ୍ରୀ ମଧ୍ୟ ଟ୍ରାଇଗ୍ଲିସେରାଇଡ୍ର ବିପଦକୁ ହ୍ରାସ କରିଥାଏ, ଆସ୍ଥମାରୁ ରକ୍ଷା କରିଥାଏ। ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ମାଛରେ ଏନ୍-3 ଅଏଲ୍ ମିଳିଥାଏ, ଯାହା ଆସ୍ଥମା ବିପଦରୁ ରକ୍ଷା କରିଥାଏ। ଏଥିସହିତ ଡାଇରିଆ ଏବଂ ସ୍କିନ୍ ଆଲର୍ଜିରୁ ରକ୍ଷା କରିଥାଏ ମାଛ। ଆଖିର ଦୃଷ୍ଟିଶକ୍ତି ପାଇଁ ଲାଭଦାୟକ ମାଛରେ ଥିବା ଓମେଗା ଥ୍ରୀ ଫ୍ୟାଟି ଏସିଡ୍ ଆଖିର ଜ୍ୟୋତିକୁ ପ୍ରଖର କରିବାରେ ସାହାଯ୍ୟ କରିଥାଏ। ଆଖିର ରେଟିନାକୁ ଦୁଇ ପ୍ରକାର ଓମେଗା ଥ୍ରୀ ଫ୍ୟାଟି ଏସିଡ୍ର ଆବଶ୍ୟକ ପଡ଼ିଥାଏ, ଡିଏଚ୍ଏ ଏବଂ ଇପିଏ। ଏହି ଦୁଇଟି ହିଁ ଫ୍ୟାଟି ଏସିଡ୍ ସାଲମନ୍, ଟୁନା ଏବଂ ଟ୍ରାଉଟ୍ ପରି ମାଛରେ ମିଳିଥାଏ। ମାଛ ଏପରି ଏକ ଖାଦ୍ୟ ଯାହା ସମସ୍ତଙ୍କ ପ୍ରିୟ, ହେଲେ ମାଛରେ ଏତେ ସବୁ ଉପକାର ଜାଣିବା ପରେ ଆଉ ବିଳମ୍ବ ନକରି ଆପଣ ହେଲ୍ଦି ଡାଏଟ୍ରେ ଆଡ୍ କରିବା ପାଇଁ ଭାବୁଥିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।